ଦେଖନ୍ତୁ ବହୁତ ସାରା ସେଲନ୍ ଅଛି, କିନ୍ତୁ ଏଠି କ'ଣ ନା ଗୋଟେ ୱାନ୍ ଷ୍ଟପ୍ ସଲ୍ୟୁସନ୍, ଯେଉଁଠିକି ଲୋକମାନେ ଆସିଲେ ତାଙ୍କର ବିୟୁଟି ରିଲେଟେଡ଼୍ ଅଲ୍ ଟାଇପ୍ ଅଫ୍ ୱାର୍କ କରିପାରିବା ସହିତ ପ୍ରଡ଼କ୍ଟ, ଜୁଏଲେରୀ, ଏଭ୍ରିଥିଙ୍ଗ, ଜଣେ ଯଦି ସେମିତି ବି ଆସୁଛି ସେ ପୁରା ରେଡ଼ି ହୋଇକି ଯାଇପାରିବେ। ତ ସେଥିପାଇଁ ସେଇଟା ଗୋଟେ ଭାବିକିନା ଏବେ ନ୍ୟୁ କନସେପ୍ଟରେ କରିଛି। ହଁ, ନିହାତି ଭାବେ ଏବେ ସବୁଥିରେ ଡିସ୍କାଉଣ୍ଟ ଅଛି, ଯେମିତିକି ପ୍ୟାକେଜେସ୍ ଗୁଡ଼ାକର ବ୍ରାଇଡ଼ାଲ ପ୍ୟାକେଜ୍ରେ 50% ଅଫ୍ ଅଛି, ଆଉ ଆମର ଯେଉଁଟାକି ଏଭ୍ରିଡ଼େ ଯେଉଁ ୱାର୍କ ଗୁଡ଼ାକ ଫେସିଆଲ ଫେସିଆଲ ସେଥିରେ 20% ଅଛି। ପ୍ରଡ଼କ୍ଟରେ, ବ୍ରାଣ୍ଡେଡ଼୍ ପ୍ରଡ଼କ୍ଟରେ ଅପ୍ ଟୁ 5%, ଆଉ ଅଲଗା ଗୁଡ଼ାକରେ 20% ଡିପେଣ୍ଡ କରୁଛି। ଜୁଏଲେରୀ ଫଲେରୀ ସବୁତକ ଡିଫରେଣ୍ଟ ଡିଫରେଣ୍ଟ ଡିସ୍କାଉଣ୍ଟ ଅଛି। ହଁ, ହାଇଡ୍ରା ଫେସିଆଲ ବି ଆମେ କରୁଛୁ, ଏବେ ହାଇଡ୍ରା ଫେସିଆଲ ଅଫର୍ ବି ଅଛି, 1999 ଅଛି, ଯେଉଁଟାକି DT&B ବି ଫ୍ରି ରହୁଛି, ଆଉ ଯେଉଁମାନେ କଣ୍ଟିନ୍ୟୁଅସ୍ 6 ଟା କରୁଛନ୍ତି ସେସନ୍, ତାଙ୍କୁ ଗୋଟେ ସେସନ୍ ଫ୍ରି ଅଫ୍ କଷ୍ଟ ରହୁଛି।